ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦେବାକୁ ଯାଉଛୁ, ଓଟିଇଟି ପାସ୍ କରିଲା ପରେ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଓଏସ୍ଏସ୍ ଟିଇଟି ପାସ୍ କରିଲା ପରେ କେଉଁ ଏକ୍ଜାମ୍ ଦେବାକୁ ହୁଏ? ଯଦି ଆପଣ ଟିଚର୍ ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆପଣ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କର ପୁରା ଯାହା ବି ଡାଉଟ୍ ଅଛି, ଆରାମସେ କ୍ଲିୟର୍ ହେଇଯିବ। ବୁଝିହେଲା? ତ ଫାଷ୍ଟ ଆମେ ଦେଖିବା, ଓଟିଇଟି ପାସ୍ ପରେ ଆମେ କ'ଣ କରିବା। ଫାଷ୍ଟ ଆଗେ ଆମେ ଦେଖିବା ଓଟିଇଟି କ'ଣ। ଓଟିଇଟି କ'ଣ? ତ ଯେଉଁ ଓଟିଇଟି ହେଲା, ୟା ମାନେ ହେଉଛି ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଓଟିଇଟିଟା ଜବ୍ ନୁହେଁ, ଏଟା ହେଉଛି ଜଷ୍ଟ ଏଲିଜିବିଲିଟି ଏକ୍ଜାମ୍। ଯଦି ଆପଣ ଓଟିଇଟି ପାସ୍ କରୁଛନ୍ତି, ତ ଆପଣ ଜବ୍ ପାଇବେନି, କିନ୍ତୁ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇଗଲେ। ଠିକ୍ ଅଛି। ଏଥିରେ କ'ଣ ହେଇଥାଏ ନା, ଏଥିରେ ଜେନେରାଲି ଆମର ଦୁଇଟା ପେପର୍ ଥାଏ, ପେପର୍ 1 ଆଉ ଗୋଟେ ହେଲା ପେପର୍ 2। ପେପର୍ 1 ପାସ୍ କଲେ ଆପଣ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ହେବେ, ଯେଉଁଟାକି ପ୍ରାଇମେରୀ ଟିଚର୍ ମତଲବ କ୍ଲାସ୍ 1ରୁ 5। ଯଦି ଆମେ ପେପର୍ 1 ପାସ୍ କରୁଛେ, ତାହେଲେ ଆମେ କ'ଣ କ'ଣ ଆପ୍ଲାଏ କରିପାରିବା? ଯେତେ ସବୁ ରହିଗଲା, ପ୍ରାଇମେରୀ ଟିଚର୍ ରିକ୍ୱାରମେଣ୍ଟ ରହିଲା, ଆପ୍ଲାଏ କରିପାରିବା। Junior teacher, contract teacher, government and aided primary school, ସବୁଥିରେ ଆମେ ଆପ୍ଲାଏ କରିପାରିବା। ଯଦି ଆମେ ଓଟିଇଟି ପେପର୍ 2 ପାସ୍ କରୁଛେ, ଠିକ୍ ଅଛି, ତାହେଲେ ଆମେ ଅପର ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍ ହେଇଗଲେ, ଯେଉଁଥିରେ ଆମେ କ୍ଲାସ୍ 6ରୁ 8 କ୍ଲାସ୍ ପିଲାଙ୍କୁ ଆମେ ପଢ଼େଇବା। ୟା ପରେ ଆପଣ କ'ଣ କ'ଣ ଆପ୍ଲାଏ କରିପାରିବେ? ସେମିତି ଅପର ପ୍ରାଇମେରୀ ଟିଚର୍, ଟିଜିଟି ଯେତେ ସବୁ ପୋଷ୍ଟ ଆସୁଛି, junior teacher, government aided school, ସବୁଥିରେ ଆମେ କରିପାରିବା। ତ ଯଦି ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ତେବେ ମନେ ରଖିବେ, ଓଟିଇଟି ଛଡ଼ା ଟିଚର୍ ଜବ୍ ପସିବଲ୍ ନୁହେଁ, କିନ୍ତୁ ଓଟିଇଟିରେ ଡାଇରେକ୍ଟ ଜବ୍ ମିଳେ ନାହିଁ। ଠିକ୍ ଅଛି। ଆମେ ଯଦି ଓଟିଇଟି ପାସ୍ କରିଯିବା, ଭାବିବାନି ଯେ ଆମେ ଜବ୍ ପାଇଗଲେ ବୋଲି। ଜବ୍ ପାଇବା ପାଇଁ ହେଲେ ଇଏ ଗୋଟେ ଜଷ୍ଟ ମାଧ୍ୟମ ଗୋଟେ। ଇଏ ଆମେ ଯଦି କ୍ୱାଲିଫାଏ କରୁଛେ, ତାହେଲେ ଆମେ ଜବ୍ ପାଇଁ ଏଲିଜିବୁଲ୍। ଠିକ୍ ଅଛି। ତ ଯଦି ଓଟିଇଟି ଆପଣ ପାସ୍ କରୁଛନ୍ତି, ତ ବେଶୀ ଖୁସି ହେବ ନାହିଁ। ଆପଣଙ୍କୁ ମେନ୍ ମୋଟୋ ହେଲା ଜବ୍ ଦରକାର। ତାପରେ ଆମେ ଦେଖିବା, ଓଏସ୍ଏସ୍ ଟିଇଟି ପାସ୍ କଲେ କ'ଣ ହରିବ, ପାସ୍ ପରେ ଆମେ କ'ଣ କରିବା। ଓଏସ୍ଏସ୍ ଟିଇଟି, ତ ଫାଷ୍ଟ ଯଦି ଆମେ ଦେଖିବା, ଓଏସ୍ଏସ୍ ଟିଇଟି ମାନେ କ'ଣ? ୟା ମାନେ ହେଲା ଓଡ଼ିଶା secondary school teacher eligibility test. ଏହା ମଧ୍ୟ ଏଲିଜିବିଲିଟି ଏକ୍ଜାମ୍, ଏ କୌଣସି ଜବ୍ ଏକ୍ଜାମ୍ ନୁହେଁ। ଯଦି ଆମେ ଅଷ୍ଟେଟ୍ ପାସ୍ କରୁଛେ, ତ ଆମେ ହାଇସ୍କୁଲ ଟିଚର୍ ପାଇଁ ଏଲିଜିବଲ୍ ହେବା, ଯେଉଁଥିରେ ଆମେ କ୍ଲାସ୍ 9 ଏବଂ କ୍ଲାସ୍ 10 ପିଲାଙ୍କୁ ଆମେ ପଢ଼େଇବା, 9 ଏବଂ 10। ଠିକ୍ ଅଛି। ୟା ପରେ ଆପଣ କ'ଣ କ'ଣ କରିପାରିବେ? ଟିଜିଟି ଯେତେ ସବୁ ପୋଷ୍ଟ ଅଛି, ପକାଇ ପାରିବେ। ଟିଜିଟିରେ ସେମିତି ଆସିବ ଆର୍ଟ୍ସ, ସାଇନ୍ସ, ସାଇନ୍ସରେ ପୁଣି ଦୁଇଟା ଆସିଯିବ, PCM, CBZ, Hindi teacher, Sanskrit teacher, PET. ତ ଏସବୁ ପାଇଁ ଆପଣଙ୍କୁ ଓଏସ୍ଏସ୍ ଟିଇଟି ଦରକାର, ଓଏସ୍ଏସ୍ ଟିଇଟି ପାସ୍ ହେବା ପାଇଁ ଦରକାର। ୟାର ସେମିତି ଦୁଇଟା ପେପର୍ ଅଛି, ଗୋଟେ ହେଲା ପେପର୍ 1 ଆଉ ଗୋଟେ ହେଲା ପେପର୍ 2। ତ ପେପର୍ 1ଟା ହେଲା ଆର୍ଟ୍ସ, ସାଇନ୍ସ ପିଲାମାନଙ୍କ ପାଇଁ, ପେପର୍ 2ଟା ହେଲା ହିନ୍ଦୀ, ସାଂସ୍କ୍ରିଟ, ପିଇଟି ଏମାନଙ୍କ ପାଇଁ। ବୁଝିହେଲା? ତ ଏବେ ଆମେ ଦେଖିବା, ଟିଚର୍ ରିକ୍ୱାରମେଣ୍ଟ କିଏ କରେ। ଟିଚର୍ ରିକ୍ରୁଟମେଣ୍ଟ କିଏ କରେ? ଗୋଟେ ହେଲା ଆମର School and Mass Education Department, Odisha. ଆଉ ଗୋଟେ ଆସିଲା ଆମର ଡିଏସ୍ଇ, ଯେଉଁଟାକି ଆମେ କହୁଛେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍। ବୁଝିହେଲା? ତ ଯଦି ଆପଣ ଓଟିଇଟି, ଓଏସ୍ଏସ୍ ଟିଇଟି ପାସ୍ କରିସାରିଛନ୍ତି, ତାହେଲେ ତାର ସାର୍ଟିଫିକେଟ୍କୁ ଆପଣ ରଖନ୍ତୁ ଭଲ କି। ତାପରେ ଆପଣ ଯେଉଁ ଟିଚର୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ସବୁ ନୋଟିଫିକେସନ୍ ଆସୁଛି, ତାକୁ ଆପଣ ଫଲୋ କରନ୍ତୁ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ଯେମିତି ସିଲାବସ୍ ଅଛି, ଆକର୍ଡ଼ିଂ ଟୁ ସିଲାବସ୍ ଫାଷ୍ଟ ଆଗେ ସିଲାବସ୍ ସାରନ୍ତୁ। ସିଲାବସ୍ କଭର୍ ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରନ୍ତୁ। ତାପରେ ଆପଣ ଏକ୍ଜାମ୍ରେ ଯାଇକି ବସନ୍ତୁ। ଠିକ୍ ଅଛି। ତ ଆଶା କରୁଛି, ଏଇ ଭିଡ଼ିଓ ଦେଖିବା ପରେ ଓଟିଇଟି ଓ ଓଏସ୍ଟିଇଟି ପାସ୍ ପରେ କ'ଣ କରିବା, ସବୁ କ୍ଲିୟର୍ ହେଇଯାଇଥିବ। ଯଦି ଆପଣ ଚାହୁଁଛନ୍ତି କିଛି ବି ଏକ୍ଜାମ୍ର ସିଲାବସ୍ ଜାଣିବା ପାଇଁ, ଯେମିତିକି ଟିଜିଟି ସିଲାବସ୍ ବା କିଛି ବି syllabus, book list, study plan ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଧନ୍ୟବାଦ। ଜୟ ଓଡ଼ିଶା।